ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାରତୀୟ ସଂସ୍କୃତି ଓ ହିନ୍ଦୁ ଧର୍ମର ଏକ ଅତ୍ୟନ୍ତ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ ପର୍ବ ହେଉଛି ଗୁରୁ ପୂର୍ଣ୍ଣିମା। ଆଷାଢ଼ ମାସର ପୂର୍ଣ୍ଣିମା ତିଥିକୁ ଗୁରୁ ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଚଳିତ ବର୍ଷ 29 ଜୁଲାଇ 2026 ବୁଧବାର ଦିନ ଗୁରୁ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଏହି ପବିତ୍ର ଦିନକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ମହର୍ଷି ବେଦବ୍ୟାସଙ୍କ ଆବିର୍ଭାବ ଦିବସ ଭାବେ ପାଳନ କରାଯାଏ। ସେ ଚାରି ବେଦର ବିଭାଜନ ଓ ସଂକଳନ କରିଥିଲେ। ମହାଭାରତ, 18ଟି ପୁରାଣ ରଚନା କରିଥିଲେ। ସେ ଗୁରୁ ଶିଷ୍ୟ ପରମ୍ପରାର ସର୍ବଶ୍ରେଷ୍ଠ ପ୍ରତୀକ ଓ ଆଦି ଗୁରୁ ଭାବେ ପୂଜିତ। ପ୍ରାଚୀନ କାଳରୁ ଆମ ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା ଚାଲି ଆସୁଛି। ଗୁରୁ ଶବ୍ଦଟି ସଂସ୍କୃତ ଭାଷାରୁ ଆସିଛି। ଗୁରୁ ଶବ୍ଦର ଅର୍ଥ ହେଉଛି ଗୁ ମାନେ ଅନ୍ଧକାର ବା ଅଜ୍ଞାନ, ରୁ ମାନେ ଦୂର କରିବା ବା ନିବାରକ। ସେହିପରି ଗୁରୁ ହେଉଛନ୍ତି ଯିଏ ଅଜ୍ଞାନର ଅନ୍ଧକାର ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ଗୁରୁ ପୂର୍ଣ୍ଣିମା ହେଉଛି ଗୁରୁଙ୍କୁ ଆମ ଜୀବନରେ ତାଙ୍କର ଗୁରୁତ୍ୱକୁ ଉଜାଗର କରିବାର ଏକ ଅବସର, ତାଙ୍କୁ ସମ୍ମାନ ଏବଂ କୃତଜ୍ଞତା ଜଣାଇବାର ଦିନ। ଗୁରୁ ବିନା ଜ୍ଞାନ ନାହିଁ, ଜ୍ଞାନ ବିନା ମୋକ୍ଷ ନାହିଁ। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଶ୍ଲୋକ ଦ୍ୱାରା ଜଣାପଡ଼େ ଯେ ଗୁରୁମାନେ ଦେବତା ତୁଲ୍ୟ ଅଟନ୍ତି। ପୁରାଣ ଓ ଶାସ୍ତ୍ର ଅନୁଯାୟୀ ବିଭିନ୍ନ ପ୍ରକାରର ଗୁରୁଙ୍କ ଅବଦାନ ରହିଛି। ଆମ ଜୀବନରେ 5 ଜଣ ଗୁରୁଙ୍କୁ ଆମେ ପ୍ରଧାନ ଗୁରୁ ଭାବେ ଗ୍ରହଣ କରୁ। ପ୍ରଥମ ଗୁରୁ ମା, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଭାଷା ଶିଖେଇଛନ୍ତି। ଦ୍ୱିତୀୟ ଗୁରୁ ଧରିତ୍ରୀ, ଯିଏ ଆମକୁ ଧାରଣ କରି ଖାଦ୍ୟ, ଜଳ ଓ ବାୟୁ ଦେଉଛନ୍ତି। ତୃତୀୟ ଗୁରୁ ବାପା, ଯିଏ ପାଳନ, ସାହସ, ପ୍ରେରଣା ଓ ସଂସ୍କାର ଦିଅନ୍ତି। ଚତୁର୍ଥ ଗୁରୁ ଶିକ୍ଷାଗୁରୁ, ଯିଏ ଆମକୁ ବିଦ୍ୟା, ବୁଦ୍ଧି, ନୀତି ଶିକ୍ଷା ଦିଅନ୍ତି। ପଞ୍ଚମ ଗୁରୁ ଆଧ୍ୟାତ୍ମିକ ଗୁରୁ, ଯିଏ ଧ୍ୟାନ, ଯୋଗ, ଭକ୍ତି ଦ୍ୱାରା ମୁକ୍ତିର ମାର୍ଗ ଦେଖାନ୍ତି। ଏହିଦିନ ଜୀବନ୍ତ ଗୁରୁଙ୍କୁ ପାଦପୂଜା, ପୁଷ୍ପ, ବସ୍ତ୍ର ଓ ଦକ୍ଷିଣା ଅର୍ପଣ କରି ଆଶୀର୍ବାଦ ଗ୍ରହଣ କରନ୍ତି। ଯେଉଁ ଗୁରୁ ଜୀବିତ ନାହାନ୍ତି, ତାଙ୍କୁ ଶ୍ରଦ୍ଧାର ସହ ସ୍ମରଣ କରି ପ୍ରଣାମ କରାଯାଏ। ସମସ୍ତଙ୍କ ଜୀବନ ଗୁରୁଙ୍କ କୃପାରେ ସୁଖ, ଶାନ୍ତି, ସମୃଦ୍ଧି ଓ ଆଧ୍ୟାତ୍ମିକ ଆଲୋକରେ ପରିପୂର୍ଣ୍ଣ ହେଉ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଶ୍ରୀ ଜଗନ୍ନାଥ।